କରିବି? ସେ ଯେଉଁ ପେଶୀ ବାଲା ଜିନିଷଟା, ସେଇଥିପାଇଁ ହିଁ ରଘୁ ଟେନସନରେ ଅଛି। କିନ୍ତୁ ଫାଇନାଲି ଯେତେବେଳେ ଆପଣ ସିନେମା ଦେଖିବେ, ଆଟ୍ the end ବଢ଼ିଆ ସେ ସବୁ ଜିନିଷ କ୍ଲିୟର ହେଇଯାଇଛି। ସ୍ତ୍ରୀ ସିଏ ଆକ୍ଚୁଆଲି କିଛି କିଛି ଜିନିଷ ଏମିତି କହୁଛନ୍ତି ଯେଉଁଟାକି ଆକ୍ଚୁଆଲି ଭ୍ୟାଲିଡ୍ ଜିନିଷ। ଘର ଲୋକମାନେ ସେ ଜିନିଷଟା ବୁଝିପାରୁନାହାନ୍ତି। ସେଇଥିପାଇଁ ସିଏ କିଛିଟା ଜାଗାରେ ଅଧିକା ସ୍ତ୍ରୀର ସପୋର୍ଟ ନେଉଛି, କାହିଁକି ନା ସେ ଜାଣିଛି କି କେଉଁଟା ଠିକ୍, କେଉଁଟା ଭୁଲ। ସୁନାନା କି ବୋହୂ ଆସୁଛି, ମାନେ ଏଇଠି ତ ଏବେ ଖୁସି ଅଛି। ପୋଷ୍ଟରରେ ମୁଁ ଆକ୍ଚୁଆଲି ପୋଷ୍ଟରରେ ମୁଁ ଟେନସନରେ ଅଛି। ଟେନସନରେ ଏଥିପାଇଁ ଅଛି କାହିଁକି ନା କ୍ୟାରେକ୍ଟରରେ ଯିଏ ରଘୁ, ସିଏ ତା ଫ୍ୟାମିଲିକୁ ନେଇକି, ତା ଗାଁକୁ ନେଇକି ଆଉ ତା ସ୍ତ୍ରୀକୁ ନେଇକି ପୁରା ପେଶୀ ହେଇଯାଇଛି। ମାନେ ସେ ଏପଟେ ଘର ଲୋକଙ୍କ କଥା ଶୁଣିବ ନା ତା ସ୍ତ୍ରୀ କଥା ଶୁଣିବ ନା ତା ଗାଁ ଲୋକଙ୍କ କଥା ଶୁଣିବ? ତ ସିଏ କେତେବେଳେ କାହା କଥା ଶୁଣିବ? ସେଇଥିପାଇଁ ହିଁ ମାନେ ମୁଁ କ'ଣ କରିବି, କ'ଣ କରିବି, ସେ ଯେଉଁ ପେଶୀ ବାଲା ଜିନିଷଟା, ସେଇଥିପାଇଁ ହିଁ ରଘୁ ଟେନସନରେ ଅଛି। କିନ୍ତୁ ଫାଇନାଲି ଯେତେବେଳେ ଆପଣ ସିନେମା ଦେଖିବେ, ଆଟ୍ the end ବଢ଼ିଆ ସେ ସବୁ ଜିନିଷ କ୍ଲିୟର ହେଇଯାଇଛି। ମୁଁ ଆକ୍ଚୁଆଲି ରଘୁ ସମସ୍ତଙ୍କୁ ସପୋର୍ଟ କରୁଛି। ସେ ତାଙ୍କ ଘର ଲୋକଙ୍କୁ ବି ସପୋର୍ଟ କରୁଛି, ସେ ତା ସ୍ତ୍ରୀକୁ ବି ସପୋର୍ଟ କରୁଛି, ସେ ଗାଁ ଲୋକଙ୍କୁ ବି ସପୋର୍ଟ କରୁଛି। ସେ କାହା ଏଗେନଷ୍ଟରେ ଯାଇପାରୁନି। କିନ୍ତୁ ହଁ, ତାଙ୍କ ସ୍ତ୍ରୀ ସିଏ ଆକ୍ଚୁଆଲି କିଛି କିଛି ଜିନିଷ ଏମିତି କହୁଛନ୍ତି ଯେଉଁଟାକି ଆକ୍ଚୁଆଲି ଭ୍ୟାଲିଡ୍ ଜିନିଷ। ଘର ଲୋକମାନେ ସେ ଜିନିଷଟା ବୁଝିପାରୁନାହାନ୍ତି। ସେଇଥିପାଇଁ ସିଏ କିଛିଟା ଜାଗାରେ ଅଧିକା ସ୍ତ୍ରୀର ସପୋର୍ଟ ନେଉଛି, କାହିଁକି ନା ସେ ଜାଣିଛି କି କେଉଁଟା ଠିକ୍, କେଉଁଟା ଭୁଲ। ରଘୁ ପୁରା ମାନେ ବାପା ମାଆଙ୍କର ଗାଁର ସୁନା ପୁଅ ସିଏ। ମାନେ ଫ୍ୟାମିଲି, ତା ବାପା ମା, ତା ଭଉଣୀ, ତାଙ୍କ ଘର ଲୋକ ସମସ୍ତେ ତାକୁ ବହୁତ ଭଲ ପାଆନ୍ତି। ମାନେ କହନ୍ତି ନା, ଗୋଟେ ଘରର ମଉଡ଼ମଣି ଥାଏ, ତା ବାପା ମାଆଙ୍କ ପାଇଁ ସିଏ ହେଉଛି ତାଙ୍କ ଘରର ସବୁଠୁ ବଡ଼ ପୁଅ ଆଣ୍ଡ ତାଙ୍କ ମଉଡ଼ମଣି। ତ ସେମିତି, ବଟ୍ ଗ୍ରାଜୁଆଲି ସେ କେମିତି ଦେଖା ହେଉଛି, ମାନେ ଜାନକୀ ସାଙ୍ଗରେ ତା ଭିତରେ କ'ଣ ସବୁ ହେଉଛି, ତ ସେଇ ସବୁ ଜିନିଷ ଆପଣମାନେ ସିନେମା ଥ୍ରୁରୁ ହିଁ ଜାଣିପାରିବେ। ମୁଁ ପାଖ ଯେମିତି କହିଲି, ମୁଁ ଏଠି ମାନେ ମୁଁ ସମସ୍ତଙ୍କୁ ସପୋର୍ଟ କରୁଛି। ମୁଁ ବାପା ମାଆଙ୍କୁ ବି ସପୋର୍ଟ କରୁଛି, ମୁଁ ସ୍ତ୍ରୀକୁ ବି ସପୋର୍ଟ କରୁଛି, ମୁଁ ଟୋଟାଲ ଏଣ୍ଟାୟାର ମାନେ ଯେଉଁ ଗାଁକୁ ବି ସପୋର୍ଟ କରୁଛି। କିନ୍ତୁ ଯେତେବେଳେ ଯିଏ ଠିକ୍, ସେ ସେତେବେଳେ ଠିକ୍। ଯେତେବେଳେ ବାପା ମା ଠିକ୍ କହିବେ, ରଘୁ ସେତେବେଳେ ଜାନକୀ ଉପରେ ରାଗିବ। ଯେତେବେଳେ ଜାନକୀ ଠିକ୍ କହିବେ, ସେତେବେଳେ ସେ ବାପା ମାଆଙ୍କୁ ବିରୋଧ କରିବ। ବିରୋଧ ମାନେ ବାପା ମାଆଙ୍କୁ ବୁଝେଇବ ସିଏ କି ନାଇଁ ବାପା କି ନାଇଁ ମା, ଜାନକୀ ଯାହା କହୁଛନ୍ତି ସେ ଠିକ୍ କହୁଛନ୍ତି, ଆପଣ ସେଟା ବୁଝନ୍ତୁ। ସୁନା ବୋହୂକୁ ଲୋକମାନେ ଆକ୍ସେପ୍ଟ ଇନିସିଆଲି ତ କରୁନାହାନ୍ତି, କିଛି ଟାଇମ୍ ପରେ କରୁଛନ୍ତି। ଆଉ ସେଟା କାହିଁକି କରୁଛନ୍ତି, କେତେବେଳେ କରୁଛନ୍ତି, କେଉଁଥିପାଇଁ କରୁଛନ୍ତି, ସେ ସବୁ କ୍ୱେଶ୍ଚିନ୍ର ଆନ୍ସର୍ଟା ସେଟା ଆପଣମାନେ ଅନ୍ ସ୍କ୍ରିନ୍ ଜାଣିପାରିବେ 27 ତାରିଖ ଦିନ।